गुड मॉर्निंग ओडिशा, आज सेप्टेम्बर 4 तारीख बुधवार 30 गुरुत्वपूर्ण न्यूज आपण मानक जनईबि। भिडियोटी प्रथम शेष पर्यंत देखु, आपण समस्त खबर रखिपारे आपणकर से भल पाइबा स्वरूप गोटे गोटे लाइक ये रखिदि, कहीं एनकरेज लगुच आपण मानक डेली लाटेस्ट अपडेट देवाई। नंबर वन, आधार रिटर्न फाइल कले सीधा सड़क मिलजि पैन। आधार आयकर रिटर्न पैठ कले टिकसदाता सीधा सड़क पैन जारी। आयकर विभाग एभली टिकसदाता लगी नुआ पदक्षेप ग्रहण कर। आधार और पैन डाटाबेस संयोग द्वारा विभाग एभली सुविधा करापड़े। अगस्त 30 आयकर विभाग पक्ष जारी कर विज्ञप्ति मुताबक पैन न थ जो व्यक्ति आधार रही से रिटर्न फाइल करते पैन पाइबू दर्शाई होगी कौन अलग दस्तावेज देवाक पड़ब ना। नंबर टू, बड़ आखड़ा मठ को कर्डन कला पुलिस महंत को नहीं गले उपजिलापा। पुरीर बड़ आखड़ा मठ को उच्छेद पुलिस कर्डन करपरी मठ निकट में उच्छेद कार्य नियोजित बुलड्रोजर पहुंची। अंपटे बड़ आखड़ा मठ महंत को जिलापाल साथरे नै जैथिबा जणा पड़िछे। मठ भांगीबाकु प्रशासन पक्षरु प्रस्तुत होइतिबा पारिपार्श्विक स्थितिरु अनुमान करा जाउछे। सेपटरे मठ छात उपरे एवं मठ भितरे बहु संख्यारे साधु संत रहितिबा जणा पड़िछे। परिस्थिति उत्तेजनामूलक थिबारु आलोचना पई मठ महंतकु उपजिलापाल साथरे नैछन्ते। मंगलवार सकाळे मठ भंगा जिबा निष्पत्तिकु प्रबल विरोध होइतिला। एहा परे उच्छेद प्रक्रियाकु जिला प्रशासन बन्द रखिथिला। नंबर 3, भारत शरणरे पाकिस्तान। अगस्त 5 रे जम्मू काश्मीर धारा 370 उच्छेद हेबा परे भारत पाक मध्यरे विवाद चरम सीमार रही। दुई देश मध्य समस्त व्यावसायिक संस्कृति को चुक्ति बातिल रही। एमती कि कूटनीतिक संपर्क दुर्बल रही। भारत उपर कार्यानुष्ठान स्वरूप पाकिस्तान प्रथम समस्त चुक्ति आड़ बातिल करिथिला। एबे किंतु अर्थनीतिक स्तर में कांगाल हो पड़ा पाकिस्तान निज देश में औषध शेष हो अकल पड़े। भारत को नाली आखि देखा पाकिस्तान एवं जीवन बचाई भारत गोड़ तले पड़े। दुई देश मध्य शिल्प संपर्क बातिल रही एक स्वतंत्र अध्यादेश आनी भारत औषध आमदानी कर पाकिस्तान सरकार निष्पत्ति नहींचे। एने पाकिस्तान प्रमुख टीवी चैनल जियो टीवी रे खबर प्रकाश पाई। भारत औषध रप्तानी करिवो कि नहीं से नहीं कौन प्रतिक्रिया मिली पारी ना। नंबर 4, महंगा पड़ी हॉस्पिटल हिंसा प्रस्तुत होउची आउ एक बिल। डाक्तर एवं हॉस्पिटल कर्मचारी को मारपीट करिबा किंबा धमक देउथिबा लोकों विरोध में कड़ा कार्यानुष्ठान ग्रहण करा। स्वास्थ्य मंत्रालय आउ एक नुआ बिल आनिबा को जाउचे। स्वास्थ्य सेवा कर्मचारी और चिकित्सा संस्था हिंसा और संपत्ति क्षय क्षति बिल 2019 हेल्थ केयर सर्विस पर्सनल एंड क्लिनिकल एस्टेब्लिशमेंट प्रोविजन ऑफ वायलेंस एंड डैमेज टू प्रॉपर्टी बिल 2019 नाम रे ए बिल आसीबो। एबे स्वास्थ्य मंत्रालय ही बिल को चिट्ठा आकार रे सरकारी वेबसाइट रे सार्वजनिक करिछे। लोकंक मतामत परे चूड़ांत बिल प्रस्तुत करी आईन ने परिणत करबे पई योजना रखिछि स्वास्थ्य मंत्रालय। नंबर 5, नुआ नियम रे स्कूटर चालक को 23,000 टंका जोरिमाना। सेप्टेम्बर 1 रु लागू होइतिबा नुआ मोटर व्हीकल आईन अनुसार गुरुग्राम रो जने स्कूटर चालक को 23,000 टंका जोरिमाना पुलिस लागू करिछि। मिलिथिबा सूचना अनुजाई पूर्व दिल्ली रही व्यक्ति नाम रे हरियाणा पुलिस विभिन्न ट्रैफिक नियम उल्लंघन पई मूल्यर चालान काटिछे। दिनेश मदन नामक स्कूटर चालक नाम रे आसीथिबा अभियोग तालिका खूब लंबा। तांकर ड्राइविंग लाइसेंस नथिला, रजिस्ट्रेशन प्रमाणपत्र नथिला, थर्ड पार्टी इंश्योरेंस नथिला, प्रदूषण प्रमाणपत्र नथिला एवं बिना हेलमेट रे गाड़ी चलाउथिले। नंबर 6, तालिबान आत्मघाती हमला 16 मृत। कुख्यात आतंकवादी संगठन तालिबान शांति चुक्ति जवाब आत्मघाती हमला द्वारा देछे। अफगानिस्तान राजधानी काबुल मंगलवार संगठन पक्षर हमला कर 16 जनक मृत्यु घटीता बेले 100 अधिक लोक आहत होते। आहतों अवस्था संकटापन्न थी मृत्यु संख्या आग को वृद्धि पावर आशंका कर। अफगानिस्तान तालिबान सक्रिय थी आमेरिका एम दमन करने को उद्यम करुचे। एथपाय व्यापक संख्यार सुरक्षा दीर्घ वर्ष होगा मृत्युन होती। एवं कितु आमेरिका और तालिबान मध्य शांति चुक्ति आलोचना चली। आक्रमण किसी घंटा पूर्व आमेरिका राष्ट्रदूत तालिबान सह शांति चुक्ति होगा निश्चित बोली घोषणा करते। नंबर 7, प्रियंका हे यूपी कांग्रेस मुख्य। गांधी परिवार लड़ना प्रियंका गांधी भद्रा को कांग्रेस एक गुरु दायित्व देवाक जाउछे। लोकसभा निर्वाचन पूर्व उत्तर प्रदेश दायित्व थिबा प्रियंका एबे पूरा राज्यर कांग्रेस मुख्य होबाक जाउछन्ती। वर्तमान राजबबर उत्तर प्रदेश कांग्रेस मुख्य भाव कार्य करुछन्ती। हेले लोकसंख्या निर्वाचन बेले कांग्रेस पूरा यूपी रे केवल गोटी आसन जितिबाक सक्षम होइतिला। एक कारण दल एबेठारु राज्य विधानसभा निर्वाचन पई प्रस्तुति आरंभ करुछे। तेणु प्रियंका को ही दलर मंग संभालिबा दायित्व मिलिबो बोली जणा पडिछे। नंबर 8, सामी निजकु जणे बड़ क्रिकेटर तारका बोली भावंती कहिले पत्नी हासिन। क्रिकेट तारका मोहम्मद सामी को नाम रे गिरफ परवाना जारी हेबा परे न्यायिक प्रक्रिया को तांकर अभियोगकारी पत्नी हासिन जहां धन्यवाद देछंती। गत वर्ष पत्नी हासिन सामी को नाम रे घर हिंसा अभियोग आनीथिले। सामी को 15 दिन मध्य आत्मसमर्पण करबा पई कोलकाता आलीपुर अदालत समय देथिबा सूचना रहिछे। हासिन तांकर खुशी व्यक्त करी कहिछंती मु न्यायिक प्रणाली को धन्यवाद अर्पण करुछे। मु वर्षेर ऊर्ध दिन हेबो न्याय पई लढै करुथिले। आपण माने समस्त जानंती की
ସାମି ନିଜକୁ ଖୁବ୍ ଶକ୍ତିଶାଳୀ ଭାବନ୍ତି। କେବଳ ସେତିକି ନୁହେଁ, ସେ ନିଜକୁ ବିରାଟ ବଡ଼ କ୍ରିକେଟର ବୋଲି ଭାବନ୍ତି। ନମ୍ବର 9 ଅନ୍ତର୍ଜାତୀୟ ଟି ଟ୍ୱେଣ୍ଟି କ୍ରିକେଟରୁ ଅବସର ଘୋଷଣା କଲେ ମିତାଲି ରାଜ। ଭାରତୀୟ ମହିଳା କ୍ରିକେଟ ଟିମ୍ର ପୂର୍ବତନ ଅଧିନାୟକ ମିତାଲି ରାଜ ନିଜ କ୍ୟାରିୟରକୁ ନେଇ ଏକ ବଡ଼ ଘୋଷଣା କରିଛନ୍ତି। ମଙ୍ଗଳବାର ସେ ଅନ୍ତର୍ଜାତୀୟ ଟି ଟ୍ୱେଣ୍ଟି କ୍ରିକେଟରୁ ଅବସର ନେଇଥିବା ଘୋଷଣା କରିଛନ୍ତି। 2021ରେ ନ୍ୟୁଜିଲାଣ୍ଡରେ ହେବାକୁ ଥିବା ଓଡିଆଇ ବିଶ୍ୱକପ୍ ପାଇଁ ପ୍ରସ୍ତୁତି ଆରମ୍ଭ କରିବା ପାଇଁ ସେ ଅବସର ନେଇଥିବା ସୂଚନା ଦେଇଛନ୍ତି। ତାଙ୍କ କହିବା ଅନୁଯାୟୀ 2006ରୁ ମୁଁ ଅନ୍ତର୍ଜାତୀୟ ଟି ଟ୍ୱେଣ୍ଟି କ୍ରିକେଟରେ ଭାରତକୁ ପ୍ରତିନିଧିତ୍ୱ କରିଆସିଛି। ଏବେ ମୁଁ ଏଥିରୁ ଅବସର ନେଇ ମୋର ପୁରା ଧ୍ୟାନ ଓ ଶକ୍ତି 2021ରେ ହେବାକୁ ଥିବା ବିଶ୍ୱକପ୍ ଉପରେ ଦେବାକୁ ଚାହୁଁଛି। ନମ୍ବର 10 ଜାପାନ ପ୍ରଧାନମନ୍ତ୍ରୀ ସିଞ୍ଜୋ ଆବେଙ୍କୁ ଭେଟିଲେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂହ। ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂହ ସୋମବାର ଜାପାନ ପ୍ରଧାନମନ୍ତ୍ରୀ ସିଞ୍ଜୋ ଆବେଙ୍କୁ ଭେଟି ଜାମ୍ମୁ କାଶ୍ମୀରରୁ ଧାରା 370 ଉଚ୍ଛେଦ ବାବଦରେ ଅବଗତ କରାଇଛନ୍ତି। କାଶ୍ମୀର ଭାରତର ଅଙ୍ଗ, ପାକିସ୍ତାନର କୌଣସି ଅଧିକାର ନାହିଁ, କାଶ୍ମୀର ବାବଦରେ ଭାରତ ନିଷ୍ପତ୍ତିକୁ ବିରୋଧ କରି ପ୍ରସଙ୍ଗ କରିବାର ବୋଲି ଏହି ଅବସରରେ ସିଞ୍ଜୋ ଆବେ ରାଜନାଥ ସିଂହ କହିଛନ୍ତି। ଆବେଙ୍କୁ ରାଜନାଥ ସିଂହ କହିଛନ୍ତି। ଏଥିସହ ଜାପାନ ବୈଦେଶିକ ମନ୍ତ୍ରୀ ତାକେସି ଇବୁଆଙ୍କ ସହିତ ରାଜନାଥ ସିଂହ ଦୁଇ ଦେଶ ମଧ୍ୟରେ ଥିବା ବିଭିନ୍ନ ବିଭାଗର ଦ୍ୱିପାକ୍ଷିକ ଚୁକ୍ତି ବାବଦରେ ଆଲୋଚନା କରିଛନ୍ତି। ଦୁଇ ଦେଶ ମଧ୍ୟରେ ଥିବା ପ୍ରତିରକ୍ଷା ଚୁକ୍ତିକୁ ଆହୁରି ମଜବୁତ କରିବା ଦିଗରେ ରାଜନାଥ ଓ ତାକେସିଆ କଥା ହୋଇଛନ୍ତି। ନମ୍ବର 11 ଭାରତର 2-0 ଶୃଙ୍ଖଳା ବିଜୟ। କିଙ୍ଗଷ୍ଟନ୍ ଟେଷ୍ଟ ସୋମବାର ଭାରତ 257 ରନ୍ରେ ଜିତିବା ସହିତ 2-0 ମୂଳପୋଛ ଭାବେ ଶୃଙ୍ଖଳା ବିଜୟ ସଫଳତା ହାସଲ କରିଛି। ଟି ଟ୍ୱେଣ୍ଟି ଦିନିକିଆ ପରେ ଟେଷ୍ଟ ଶୃଙ୍ଖଳାକୁ ବିରାଟ କୋହଲି ଦଳ ଜିତି ହାଟ୍ରିକ୍ ସଫଳତା ହାସଲ କରିଛି। କୋହଲି ରବିବାର ରାତିରେ ଘରୋଇ ୱେଷ୍ଟଇଣ୍ଡିଜ୍ ସମ୍ମୁଖରେ 468 ରନ୍ ବିଜୟ ଲକ୍ଷ୍ୟ ଧାର୍ଯ୍ୟ କରିଥିଲେ। ଏହାକୁ ପିଛା କରି ସୋମବାର ଚତୁର୍ଥ ଦିନ ଚା ପାନ ପୂର୍ବରୁ ୱେଷ୍ଟଇଣ୍ଡିଜ୍ 210 ରନ୍ରେ ସମସ୍ତ ୱିକେଟ୍ ହରାଇ ଦେଇଥିଲା। ବିହାରୀ ମ୍ୟାଚ୍ର ଶ୍ରେଷ୍ଠ ଖେଳାଳି ପୁରସ୍କାର ପାଇଛନ୍ତି। ନମ୍ବର 12 ହରିୟାଣା ଷ୍ଟିଲର୍ସ ଲଗାତାର ଚତୁର୍ଥ ବିଜୟ। ଚଳିତ ପ୍ରୋ କବାଡି ଲିଗ୍ରେ ହରିୟାଣା ଷ୍ଟିଲର୍ସ ଲଗାତାର ଚତୁର୍ଥ ବିଜୟ ପାଇଛି। ସୋମବାର ପୁନେରୀ ପଲ୍ଟନ ବିପକ୍ଷ ମ୍ୟାଚ୍କୁ ଏହି ଦଳ 41-27 ପଏଣ୍ଟରେ ଜିତି 12 ମ୍ୟାଚ୍ରୁ ଅଷ୍ଟମ ବିଜୟ ସହ 41 ପଏଣ୍ଟ ପାଇ ତାଲିକାର ଦ୍ୱିତୀୟ ସ୍ଥାନରେ ପହଞ୍ଚିଛି। ଅନ୍ୟପକ୍ଷରେ ପୁନେରୀ ପଲ୍ଟନ 25 ପଏଣ୍ଟ ନିଜର ଦ୍ୱାଦଶ ମ୍ୟାଚ୍ରୁ ସପ୍ତମ ପରାଜୟ ସହ ତାଲିକାର ଦଶମ ସ୍ଥାନରେ ରହିଛି। ହରିୟାଣା ଷ୍ଟିଲର୍ସ ପକ୍ଷରୁ ବିକାଶ କନ୍ଦୋଲ 11 ପଏଣ୍ଟ କରି ଦଳକୁ ବିଜୟ ଦେବାରେ ପ୍ରମୁଖ ଭୂମିକା ତୁଲାଇଥିଲେ। ପୁନେରୀ ପଲ୍ଟନ ପକ୍ଷରୁ ନିତିନ ତୋମାର ସର୍ବାଧିକ 8 ପଏଣ୍ଟ କରିଥିଲେ। ନମ୍ବର 13 ଧାରା 370 ଉଚ୍ଛେଦ ପରେ କାଶ୍ମୀରରେ ରିସର୍ଟ ଲଦାଖର ଇନ୍ଷ୍ଟିଚ୍ୟୁଟ୍ ଖୋଲିବେ ମହାରାଷ୍ଟ୍ର ସରକାର। ଜାମ୍ମୁ କାଶ୍ମୀରର ସ୍ୱତନ୍ତ୍ର ରାଜ୍ୟର ମାନ୍ୟତା ହଟାଇ ଦିଆଯିବା ପରେ ଏବେ କେନ୍ଦ୍ର ସରକାର ଜାମ୍ମୁ କାଶ୍ମୀରର ବିକାଶ ବିଷୟରେ ଚିନ୍ତା କରୁଛନ୍ତି। ବିଭିନ୍ନ କମ୍ପାନୀ ନିଜ ନିଜର ବ୍ୟବସାୟିକ ଶାଖା ସେଠାରେ ଖୋଲିବାର ଘୋଷଣା କରୁଥିବା ବେଳେ ମେଟ୍ରୋ ଟ୍ରେନ୍ର ସୁବିଧା ମଧ୍ୟ କରାଯାଇଛି। ତେବେ ମହାରାଷ୍ଟ୍ର ସରକାର ମଧ୍ୟ ଜାମ୍ମୁ କାଶ୍ମୀରର ବିକାଶ ପାଇଁ ରିସର୍ଟ ଖୋଲିବେ ବୋଲି ଘୋଷଣା କରିଛନ୍ତି। ଶ୍ରୀନଗରରେ ଏକ ରିସର୍ଟ ଓ ଲଦାଖ ଏକ ଇନ୍ଷ୍ଟିଚ୍ୟୁଟ୍ ଖୋଲାଯିବ ବୋଲି ମହାରାଷ୍ଟ୍ର ସରକାର ଘୋଷଣା କରିଛନ୍ତି। ନମ୍ବର 14 ଘନେଲା ଅର୍ଥନୈତିକ ମାନ୍ଦାବସ୍ଥା, ସେନ୍ସେକ୍ସ 770 ପଏଣ୍ଟ ହ୍ରାସ। କେନ୍ଦ୍ର ସରକାରଙ୍କ ବିଭିନ୍ନ ସହାୟତାମୂଳକ ପ୍ୟାକେଜ୍ ସତ୍ତ୍ୱେ ଭାରତୀୟ ଅର୍ଥନୀତିରେ ମାନ୍ଦାବସ୍ଥା ଦିନକୁ ଦିନ ଅଧିକ ଚିନ୍ତାଜନକ ହୋଇଛି। ମଙ୍ଗଳବାର ଭାରତୀୟ ଷ୍ଟକ୍ ବଜାରରେ ହ୍ରାସ ପରିଲକ୍ଷିତ ହୋଇଛି। ସେନ୍ସେକ୍ସ ପ୍ରାୟ 770 ପଏଣ୍ଟର ଓ ନ୍ୟାସନାଲ୍ ଷ୍ଟକ୍ ଏକ୍ସଚେଞ୍ଜରେ ନିଫ୍ଟି 225 ପଏଣ୍ଟ ହ୍ରାସ ସହ ବନ୍ଦ ହୋଇଛି। ଦିନ ମଧ୍ୟରେ ସେନ୍ସେକ୍ସ ହ୍ରାସ ପରିମାଣ 800 ପଏଣ୍ଟ ମଧ୍ୟ ଟପି ଯାଇଥିଲା। ଗତ ସପ୍ତାହରେ ସରକାର ପକ୍ଷରୁ ପ୍ରକାଶିତ GDP ରିପୋର୍ଟ ଅନୁସାରେ ଭାରତର ଅଭିବୃଦ୍ଧି ହାର 5% ଖସିବା ଅଟକଳ କରାଯାଉଛି। ନମ୍ବର 15 ବୁଧବାର ପୁଟିନ୍ଙ୍କୁ ଭେଟିବେ ମୋଦି। ଫୋକସ୍ରେ ରହିବ 1-203 ରାଫେଲ ଓ ହେଲିକପ୍ଟର ଡିଲ୍। ବୁଧବାର ଦିନ ଭ୍ଲାଦିଭୋସ୍ତକଠାରେ ରୁଷିଆ ରାଷ୍ଟ୍ରପତି ଭ୍ଲାଦିମିର୍ ପୁଟିନ୍ଙ୍କୁ ଭେଟିବେ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏହି ଅବସରରେ ଦୁଇ ଦେଶ ମଧ୍ୟରେ ପ୍ରତିରକ୍ଷା, ପୁଞ୍ଜିନିବେଶ, ମହାକାଶ ବିଜ୍ଞାନ ଓ କାରିଗରୀ ଶିଳ୍ପ, ବାଣିଜ୍ୟ, ଶକ୍ତି ଆଦି କ୍ଷେତ୍ରରେ ପ୍ରାୟ 25 ଚୁକ୍ତି ସ୍ୱାକ୍ଷରିତ ହେବାର ସମ୍ଭାବନା ରହିଛି। ତେବେ ଚର୍ଚ୍ଚାରେ ରହିବ ଦୁଇ ଦେଶ ମଧ୍ୟରେ ହେବାକୁ ଥିବା 1-203 ରାଇଫଲ ଚୁକ୍ତି ଓ ହେଲିକପ୍ଟର ଚୁକ୍ତି। ଉତ୍ତରପ୍ରଦେଶର କରୱାଠାରେ 1-203 ରାଇଫଲ କାରଖାନା ସ୍ଥାପନ ପାଇଁ ଦୁଇ ଦେଶ ଗତ ଫେବୃଆରୀ ମାସରେ ସହମତ ହୋଇଥିଲେ। ନମ୍ବର 16 ଓଡ଼ିଶା ସମେତ 5 ରାଜ୍ୟ ସରକାର ସ୍କୁଲରେ ଶିକ୍ଷାଦାନ ମାନର ତଦାରଖ ସହ ପରିଚାଳନା କରିବ NCERT। ଦେଶର ସରକାରୀ ସ୍କୁଲଗୁଡ଼ିକର ଶିକ୍ଷାଦାନ ମାନ ଓ ବ୍ୟବସ୍ଥାର ଉନ୍ନତି ଆଣିବା ଲକ୍ଷ୍ୟରେ ଏଣିକି ଜାତୀୟ ଶିକ୍ଷା ଓ ଗବେଷଣା ପରିଷଦ ନ୍ୟାସନାଲ୍ କାଉନ୍ସିଲ୍ ଫର୍ ଏଜୁକେସନ୍ ରିସର୍ଚ୍ଚ ଆଣ୍ଡ ଟ୍ରେନିଂ ସରକାରୀ ସ୍କୁଲଗୁଡ଼ିକୁ ନିଜର ପୋଷ୍ୟ ସ୍କୁଲ ଭାବେ ଗ୍ରହଣ କରିବା ପାଇଁ ନିଷ୍ପତ୍ତି ନେଇଛି। ଦେଶର ସହରାଞ୍ଚଳଠାରୁ ଆରମ୍ଭ କରି ଗ୍ରାମାଞ୍ଚଳ ପର୍ଯ୍ୟନ୍ତ ସରକାରୀ ସ୍କୁଲମାନଙ୍କରେ ଶିକ୍ଷାଦାନ ବ୍ୟବସ୍ଥାକୁ ପ୍ରତ୍ୟକ୍ଷ ଭାବେ ଏଣିକି ପରିଚାଳନା ସହ ନିୟନ୍ତ୍ରଣ କରିବ NCERT। ତେବେ ପ୍ରଥମ ପର୍ଯ୍ୟାୟରେ NCERT ଆଞ୍ଚଳିକ ପ୍ରତିଷ୍ଠାନ ଥିବା ଦେଶର 5 ରାଜ୍ୟରେ ଏହି ଯୋଜନାକୁ କାର୍ଯ୍ୟକାରୀ କରାଯିବ। NCERT ପକ୍ଷରୁ କାର୍ଯ୍ୟକାରୀ ହେବାକୁ ଥିବା ଯୋଜନା ଅଧୀନରେ ଓଡ଼ିଶା ମଧ୍ୟ ସାମିଲ ଅଛି। ନମ୍ବର 17 ଇନ୍ଦିରା ଗାନ୍ଧୀ ଅନ୍ତର୍ଜାତୀୟ ବିମାନ ବନ୍ଦରରେ ଉଦ୍ଘାଟିତ ହେଲା 102 ମିଟର ଉଚ୍ଚତା ବିଶିଷ୍ଟ ଦେଶର ସବୁଠାରୁ ଉଚ୍ଚତମ ATC ଟାୱାର। 102 ମିଟର ଉଚ୍ଚତା ବିଶିଷ୍ଟ ଦେଶର ସବୁଠୁ ଉଚ୍ଚତମ ଏୟାର ଟ୍ରାଫିକ୍ କଣ୍ଟ୍ରୋଲ ATC ଟାୱାର ନୂଆଦିଲ୍ଲୀର ଇନ୍ଦିରା ଗାନ୍ଧୀ ଅନ୍ତର୍ଜାତୀୟ
ଅନ୍ତର୍ଜାତୀୟ ବିମାନ ବନ୍ଦରଠାରେ ମଙ୍ଗଳବାର ଆନୁଷ୍ଠାନିକ ଭାବେ ଉଦ୍ଘାଟିତ ହୋଇଯାଇଛି। ବେସାମରିକ ବିମାନ ଚଳାଚଳ ମନ୍ତ୍ରୀ ହରଦୀପ ସିଂ ପୁରୀ ଏହି ନବନିର୍ମିତ ଏୟାର ଟ୍ରାଫିକ୍ କଣ୍ଟ୍ରୋଲ ଟାୱାରକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଛନ୍ତି। ଏହି ନୂତନ ଏୟାର ଟ୍ରାଫିକ୍ କଣ୍ଟ୍ରୋଲ ଟାୱାର ପରିଣାମରେ ନିର୍ମାଣରେ 250 କୋଟି ଟଙ୍କା ଖର୍ଚ୍ଚ ହୋଇଥିବା ବେଳେ ଏଥିରେ 100 କୋଟି ଟଙ୍କା ମୂଲ୍ୟ ବିଶ୍ୱସ୍ତରୀୟ ଆନୁଷଙ୍ଗିକ ସର୍ବାଧିକ ଯନ୍ତ୍ରପାତି ସବୁ ଖଞ୍ଜା ଯାଇଛି। ନମ୍ବର 18 କ୍ରମାଗତ ତୃତୀୟ ଥର ପାଇଁ ନିଜର ଭାରତ ଗସ୍ତକୁ ବାତିଲ କଲେ ଇସ୍ରାଏଲ ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ନେତାନ୍ୟୁ। ଇସ୍ରାଏଲର ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ନେତାନ୍ୟୁ ନିଜର ଆଗାମୀ ଭାରତ ଗସ୍ତକୁ ପୁଣି ଥରେ ସ୍ଥଗିତ ରଖିଛନ୍ତି। ଏହାଫଳରେ ଚଳିତ ବର୍ଷ କ୍ରମାଗତ ତୃତୀୟ ଥର ପାଇଁ ନେତାନ୍ୟୁଙ୍କ ଭାରତ ଗସ୍ତ ସ୍ଥଗିତ ରହିଛି। ସେ ଆସନ୍ତା 9 ତାରିଖରେ ଏକ ଦିନିକିଆ ଭାରତ ଗସ୍ତରେ ଆସିବାର କାର୍ଯ୍ୟକ୍ରମ ଥିଲା। ନେତାନ୍ୟୁ ମୋଦିଙ୍କ ସହ ଫୋନ୍ରେ ଆଲୋଚନା କରି ଏହି ଗସ୍ତକୁ ବାତିଲ କରିଥିବା କୁହାଯାଇଛି। ଆସନ୍ତା 17 ତାରିଖରେ ଇସ୍ରାଏଲର ନିର୍ବାଚନ ଥିବାରୁ ସେ ନିଜ ଭାରତ ଗସ୍ତକୁ ବାତିଲ କରିଥିବା କୁହାଯାଉଛି। ନମ୍ବର 19 354 କୋଟିର ବ୍ୟାଙ୍କ ଠକେଇ ମାମଲାରେ ଜେଲ୍ ଗଲେ ମଧ୍ୟପ୍ରଦେଶ ମୁଖ୍ୟମନ୍ତ୍ରୀ କମଲନାଥଙ୍କର ବ୍ୟବସାୟୀ ରତୁଲ ପୁରୀ। 354 କୋଟିର ବ୍ୟାଙ୍କ ଋଣ ଠକେଇ ସହ ମନି ଲଣ୍ଡରିଂ ମାମଲାରେ ସମ୍ପୃକ୍ତ ଥିବା ଅଭିଯୋଗରେ ମଧ୍ୟପ୍ରଦେଶ ମୁଖ୍ୟମନ୍ତ୍ରୀ ତଥା କଂଗ୍ରେସର ବରିଷ୍ଠ ନେତା କମଲନାଥଙ୍କର ବ୍ୟବସାୟୀ ଭଣଜା ରତୁଲ ପୁରୀଙ୍କୁ ମଙ୍ଗଳବାରଠାରୁ ଆସନ୍ତା 17 ସେପ୍ଟେମ୍ବର ପର୍ଯ୍ୟନ୍ତ ଜେଲ୍କୁ ପଠାଇ ଦିଆଯାଇଛି। ଦିଲ୍ଲୀର ଏକ ସ୍ୱତନ୍ତ୍ର ଅଦାଲତରେ ବିଚାରପତି ସଞ୍ଜୟ ଗର୍ଗ ଅଭିଯୁକ୍ତ ରତୁଲ ପୁରୀଙ୍କ ବିରୋଧରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଇଡି ପକ୍ଷରୁ ଆଗତ ମାମଲାର ବିଚାର କରି ତାଙ୍କୁ 17 ସେପ୍ଟେମ୍ବର ପର୍ଯ୍ୟନ୍ତ ଜେଲ୍କୁ ପଠାଇଦେବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ନମ୍ବର 20 ପାକିସ୍ତାନରେ ଚାଞ୍ଚଳ୍ୟ ମାଟି ତଳୁ ବାହାରିଲା ପ୍ରଭୁ ଶିବ, ହନୁମାନ ଓ ଗଣେଶଙ୍କ ଏକାଧିକ ବିଗ୍ରହ। ପାକିସ୍ତାନ ସ୍ଥିତ କରାଚି ମାଟି ତଳୁ ଗତ ସୋମବାର ଗଣେଶ ଚତୁର୍ଥୀ ଦିନ ପ୍ରଭୁ ଶିବ, ହନୁମାନ ଓ ଗଣେଶଙ୍କ ଏକାଧିକ ବିଗ୍ରହ ଉଦ୍ଧାର ହେବା ଘଟଣା ଏବେ ଚର୍ଚ୍ଚାର ବିଷୟ ପାଲଟିଛି। ଚର୍ଚ୍ଚାର ବିଷୟ ପାଲଟିବା ସହ ପାକିସ୍ତାନରେ ଚାଞ୍ଚଲ୍ୟ ସୃଷ୍ଟି କରିଛି। ପାକିସ୍ତାନରୁ ପ୍ରକାଶିତ ଦୈନିକ ସମ୍ବାଦପତ୍ର ଡନ୍ରେ ପ୍ରକାଶିତ ରିପୋର୍ଟ ଅନୁଯାୟୀ ଆସନ୍ତା ଅକ୍ଟୋବର ମାସରେ ପାଳିତ ହେବାକୁ ଥିବା ନବରାତ୍ର ଉତ୍ସବ ଉପଲକ୍ଷେ କରାଚିରେ ଥିବା ଏକ 1500 ବର୍ଷ ପୁରୁଣା ପଞ୍ଚମୁଖୀ ହନୁମାନ ମନ୍ଦିର ଆଧୁନିକରଣ କାର୍ଯ୍ୟ ଗତ ଶନିବାରଠାରୁ ଆରମ୍ଭ ହୋଇଥିଲା। ତେବେ ଗତ ସୋମବାର ଗଣେଶ ଚତୁର୍ଥୀ ଦିନ ମନ୍ଦିର ସଂଲଗ୍ନ ଏକ ଜାଗା ଖୋଳାଯାଇଥିବା ବେଳେ ସେଠାରେ ମାଟି ତଳୁ ଏକାଧିକ ପ୍ରଭୁ ଶିବ, ହନୁମାନ ଓ ଗଣେଶଙ୍କ ବିଗ୍ରହ ଉଦ୍ଧାର କରାଯାଇଥିଲା। ନମ୍ବର 21 କାଶ୍ମୀର ପ୍ରସଙ୍ଗରେ ଆଇସିଜେର ଦ୍ୱାରସ୍ଥ ହେବା ପାଇଁ ପାକିସ୍ତାନ ନିକଟରେ କୌଣସି ତଥ୍ୟ ପ୍ରମାଣ ନାହିଁ କହିଲେ ପାକିସ୍ତାନୀ ଆଇସିଜେ ଓକିଲ। କାଶ୍ମୀରରୁ ଧାରା 370କୁ ପ୍ରତ୍ୟାହାର କରିନେବା ପରେ ଭାରତ ସେଠାରେ ସେନାବାହିନୀ ସହାୟତାରେ ଆତଙ୍କ ରାଜ ସୃଷ୍ଟି କରିବା ସହ ନରସଂହାର ଚଳାଇଛି ବୋଲି ପାକିସ୍ତାନର ଇମ୍ରାନ୍ ଖାନ୍ଙ୍କ ସରକାର ମିଳିତ ଜାତିସଂଘରେ ଅଭିଯୋଗ କରିବା ସହ ଏ ପ୍ରସଙ୍ଗରେ ଅନ୍ତର୍ଜାତୀୟ ନ୍ୟାୟିକ ଅଦାଲତର ଦ୍ୱାରସ୍ଥ ହେବେ ବୋଲି ଭୁରୁଡ଼ି ମାରୁଛନ୍ତି। ହେଲେ ଇମ୍ରାନ୍ଙ୍କ ଏ ମୁହଁ ଭୁରୁଡ଼ି ଯେ ବୃଥା ଲୋକ ଦେଖାଣିଆ ଓ ସତ୍ୟତା ଠାରୁ ବହୁ ଦୂରରେ ଏହାକୁ ମଙ୍ଗଳବାର ସ୍ୱୀକାର କରିଛନ୍ତି ଆଇସିଜେର ପାକିସ୍ତାନର ପ୍ରତିନିଧିତ୍ୱ କରୁଥିବା ପାକିସ୍ତାନୀ ଓକିଲ ଖୱର କ୍ୟୁରେସି। ଏ ଅଭିଯୋଗକୁ ଆଇସିଜେ ପ୍ରମାଣିତ କରିବା ପାଇଁ ପାକିସ୍ତାନ ଇମ୍ରାନ୍ ଖାନ୍ ସରକାର ନିକଟରେ କୌଣସି ପ୍ରକାର ସାମାନ୍ୟତମ ପ୍ରମାଣ କିମ୍ବା କୌଣସି ପ୍ରକାରର ଦସ୍ତାବିଜ ନାହିଁ ବୋଲି ପାକିସ୍ତାନୀ ଓକିଲ କ୍ୟୁରେସି କହିବ। ନମ୍ବର 22 ଧାରା 370 ଓ 35 ଉଚ୍ଛେଦ ହେବା ପରେ ପ୍ରଥମ ଥର ପାଇଁ ଶାହାଙ୍କୁ ଭେଟିଲେ ଜମ୍ମୁ କାଶ୍ମୀରର 100 ଜଣିଆ ପ୍ରତିନିଧି ମଣ୍ଡଳ। ଜମ୍ମୁ କାଶ୍ମୀର ଓ ଲଦାଖର ବିଭିନ୍ନ ଅଞ୍ଚଳକୁ ପ୍ରତିନିଧି କରୁଥିବା 100 ଜଣିଆ ପ୍ରତିନିଧି ଦଳ ମଙ୍ଗଳବାର ରାଜଧାନୀ ଦିଲ୍ଲୀଠାରେ ଗୃହମନ୍ତ୍ରୀ ଅମିତ ଶାହାଙ୍କୁ ଭେଟିଛନ୍ତି। ଅଗଷ୍ଟ 5 ତାରିଖରେ ଜମ୍ମୁ କାଶ୍ମୀରରୁ ଧାରା 370 ଉଚ୍ଛେଦ ହେବା ପରେ ଗୃହମନ୍ତ୍ରୀଙ୍କ ସହ ଜମ୍ମୁ କାଶ୍ମୀର ଲୋକଙ୍କ ଏହା ଥିଲା ପ୍ରଥମ ସାକ୍ଷାତ। ପୁଲୱାମା କାଶ୍ମୀର ଉପତ୍ୟକା, ଜାମ୍ମୁ ଓ ଲଦାଖ ସାଧାରଣ ଲୋକ ଏହି ପ୍ରତିନିଧି ଦଳରେ ସାମିଲ ହୋଇଛନ୍ତି। ଧାରା 370 ଓ ଧାରା 35 ର ଉଚ୍ଛେଦ ଉପରେ କେନ୍ଦ୍ରର ନିଷ୍ପତ୍ତିକୁ ବର୍ଣ୍ଣନା କରି ଗୃହମନ୍ତ୍ରୀ ଅମିତ ଶାହ ରବିବାର କହିଛନ୍ତି କି ଏହି 2 ଧାରା ଭାରତ ସହ ଜମ୍ମୁ କାଶ୍ମୀରର ପୂର୍ଣ୍ଣ ଏକତ୍ୱରେ ବାଧା ଉପୁଜାଇଥିଲା। ଏହି 2 ଧାରା ଉଚ୍ଛେଦ ହେବା ପରେ ଜମ୍ମୁ କାଶ୍ମୀରକୁ କେନ୍ଦ୍ରଶାସିତ ଅଞ୍ଚଳ କରାଯାଇଛି। କେନ୍ଦ୍ର ସରକାରଙ୍କର ଏହି ନିଷ୍ପତ୍ତି ବିକାଶର ମୂଳମନ୍ତ୍ର ହେବ, ରାଜ୍ୟରେ ଆତଙ୍କବାଦ ନିପାତ କରିବାରେ ବିଶେଷ ସହାୟକ ହେବ ବୋଲି ସେ ମତ ରଖିଛନ୍ତି। ନମ୍ବର 23 ଆଉ 15 ଦିନ ପରେ ଭାରତୀୟ ବାୟୁସେନାରେ ସାମିଲ ହେବ ସର୍ବପ୍ରଥମ ଲଢୁଆ ରାଫେଲ ଜେଟ୍। ଆଉ 15 ଦିନ ପରେ ଅର୍ଥାତ୍ ଚଳିତ ସେପ୍ଟେମ୍ବର 19 ତାରିଖରେ ଭାରତୀୟ ବାୟୁସେନାରେ ସାମିଲ ହେବାକୁ ଯାଉଛି ଫ୍ରାନ୍ସ ନିର୍ମିତ ସର୍ବପ୍ରଥମ ଲଢୁଆ ରାଫେଲ ଜେଟ୍। ସେପ୍ଟେମ୍ବର 19 ତାରିଖରେ ଫ୍ରାନ୍ସର ପ୍ରଥମ ରାଫେଲ ଜେଟ୍ ଭାରତକୁ ହସ୍ତାନ୍ତର କରିବ। ଆଉ ସେହିଦିନ ହିଁ ଫ୍ରାନ୍ସର ମେରିଗ୍ନାକ୍ଠାରେ ଆୟୋଜିତ ହେବାକୁ ଥିବା ଏକ ସ୍ୱତନ୍ତ୍ର ଉତ୍ସବରେ ଏହି ରାଫେଲ ଜେଟ୍କୁ ଭାରତୀୟ ବାୟୁସେନାରେ ଆନୁଷ୍ଠାନିକ ଭାବେ ସାମିଲ କରାଯିବ। ଫ୍ରାନ୍ସଠାରେ ଆୟୋଜିତ ହେବାକୁ ଥିବା ଏହି ସ୍ୱତନ୍ତ୍ର ଉତ୍ସବରେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଓ ବାୟୁସେନା ମୁଖ୍ୟ ଏୟାର ଚିଫ୍ ମାର୍ଶଲ ବୀରେନ୍ଦ୍ର ସିଂ ଧନୱା ଯୋଗ ଦେବେ। ନମ୍ବର 24 ବାହାମାସରେ ତାଣ୍ଡବ ରଚିଲା ପରେ ଫ୍ଲୋରିଡ଼ା ମୁହାଁ ହେଉଛି ଡୋରିଆନ୍। ସାମୁଦ୍ରିକ ଝଡ଼ ଡୋରିଆନ୍ ବାହାମାସରେ ଲ୍ୟାଣ୍ଡଫଲ୍ କରିବା ପରେ ସେଠାରେ ତାଣ୍ଡବ ରଚିଛି। ଏହାର ପ୍ରଭାବରେ ଏପର୍ଯ୍ୟନ୍ତ 5 ଜଣ ମୃତ୍ୟୁ ସହ ସେମା ପାଖାପାଖି 13,000 ଘର ସମ୍ପୂର୍ଣ୍ଣ ନଷ୍ଟ ହୋଇଥିବା ସୂଚନା ମିଳିଛି। ଏବେ ଫ୍ଲୋରିଡ଼ା ମୁହାଁ ହେଉଥିବା କହିଛି ଆମେରିକା ପାଣିପାଗ ବିଭାଗ। ଏବେ ଏହି ଡୋରିଆନ୍କୁ 5 ନମ୍ବର ଶ୍ରେଣୀଭୁକ୍ତ କରାଯାଇଛି। ବାହାମାସରେ ଏହାର ପ୍ରଭାବ ଏପରି ଥିଲା ଯେ ଉଦ୍ଧାରକାରୀ ଦଳ ମଧ୍ୟ ପ୍ରଭାବିତକୁ ଉଦ୍ଧାର କରିପାରିନଥିଲେ।
ଏବେ ସେଠାରେ ଘଣ୍ଟା ପ୍ରତି 297 କିଲୋମିଟର ବେଗରେ ପବନ ବହୁଥିବା ଜଣାପଡ଼ିଛି। ନମ୍ବର 25 ଏମ୍ସ ଏମ୍ବିବିଏସ୍ ପରୀକ୍ଷାରେ କୃତକାର୍ଯ୍ୟ ହୋଇଥିବା ଇର୍ମିମ୍ଙ୍କୁ ଅଭିନନ୍ଦନ ଜଣାଇଲା ସେନା। ଜମ୍ମୁ କାଶ୍ମୀରର ରାଜୌରୀ ଜିଲ୍ଲାର ପ୍ରଥମ ଗୁଜର ମହିଳା ଭାବେ ଚଳିତ ବର୍ଷ ଅଲ୍ ଇଣ୍ଡିଆ ଇନ୍ଷ୍ଟିଚ୍ୟୁଟ୍ ଅଫ୍ ମେଡିକାଲ୍ ସାଇନ୍ସ ଏମ୍ସର ଏମ୍ବିବିଏସ୍ ପରୀକ୍ଷାରେ କୃତକାର୍ଯ୍ୟ ହୋଇଥିଲେ ଇର୍ମିମ୍ ସମିମ। ତାଙ୍କର ଏହି ସଫଳତା ପାଇଁ ସୋମବାର ଭାରତୀୟ ସେନା ପକ୍ଷରୁ ତାଙ୍କୁ ଏକ କାର୍ଯ୍ୟକ୍ରମ ମାଧ୍ୟମରେ ଅଭିନନ୍ଦନ ଦିଆଯାଇଛି। ଭାରତୀୟ ସେନା ପକ୍ଷରୁ ଆୟୋଜିତ ଏକ ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମରେ ଯୋଗ ଦେବାକୁ ଇର୍ମିମ୍ଙ୍କୁ ମୁଖ୍ୟ ଅତିଥି ଭାବେ ନିମନ୍ତ୍ରଣ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଯୋଗ ଦେଇ ଯୁବବର୍ଗଙ୍କ ଉଦ୍ଦେଶ୍ୟରେ ସେ ଏକ ପ୍ରେରଣା ଦେଇ ବକ୍ତବ୍ୟ ଦେଇଥିଲେ। ନମ୍ବର 26 ବିଶ୍ୱର ଅନ୍ୟତମ ଧନୀ ବ୍ୟକ୍ତି ବିଲ୍ ଗେଟ୍ସ ବଡ଼ ଡର କ'ଣ ଖୁଲାସା କଲେ ଗେଟ୍ସ। ବିଶ୍ୱର ସବୁଠାରୁ ବଡ଼ ଧନୀ ବ୍ୟକ୍ତି ଭାବେ ଜଣା ହେଉଥିବା ବିଲ୍ ଗେଟ୍ସଙ୍କ ଜୀବନୀକୁ ନେଇ ନେଟଫ୍ଲିକ୍ସ ଏକ କ୍ଷୁଦ୍ର ଚଳଚ୍ଚିତ୍ର ନିର୍ମାଣ କରିଛି। ଏହାର ଟ୍ରେଲର ରିଲିଜ କରାଯାଇଥିବା ବେଳେ ଫିଲ୍ମର ନାଁ ରହିଛି ଇନ୍ସାଇଡ୍ ବିଲ୍ ଗେଟ୍ସ ଡିକୋଡିଂ ବିଲ୍ସ ବ୍ରେନ୍। ଫିଲ୍ମର ନିର୍ଦ୍ଦେଶନା ଦେଇଛନ୍ତି ଓସ୍କାର ପୁରସ୍କାର ବିଜେତା ଡେଭିସ୍ ଗୁଗେନହାଇମ୍। ଏହାର 3 ସିରିଜ୍ ରହିଥିବା ବେଳେ ଏଥିରେ କେବଳ ଗେଟ୍ସ ସଫଳତା ଓ ଜୀବନୀ ବିଷୟରେ ନୁହେଁ ବରଂ ତାଙ୍କ ଜୀବନର ସବୁଠୁ ବଡ଼ ଡର କ'ଣ ତାହା ସାମ୍ନାକୁ ଆସିଛି। ଏବେ ରିଲିଜ କରାଯାଉଥିବା ଟ୍ରେଲରରେ ସେ ବିଷୟରେ ଖୁଲାସା କରିଛନ୍ତି ନିଜେ ବିଲ୍ ଗେଟ୍ସ। ମୁଁ ଚାହେଁ ନା କି ମୋର ମସ୍ତିଷ୍କ କେବେ ବି କାମ କରିବା ବନ୍ଦ କରୁ। ଏହି ଡର ସବୁବେଳେ ମୋ ମନରେ ରହିଥାଏ ବୋଲି କହିଛନ୍ତି ଗେଟ୍ସ। ନମ୍ବର 27 ଧୀରେ ଧୀରେ ଫେରିବ ଅଭିବୃଦ୍ଧି କହିଲା ୟୁବିଏସ୍। ଦେଶର GDP ଅଭିବୃଦ୍ଧି ଧାରାରେ ହ୍ରାସ ଜାରି ରହିଥିବା ବେଳେ ଆଗାମୀ ଦିନରେ ଆଉ ଦେଖାଯିବ ନାହିଁ ବୋଲି ଆର୍ଥିକ ସଂସ୍ଥା ୟୁବିଏସ୍ କହିଛି। ଭାରତ ଏହାର ନିମ୍ନତମ ଅଭିବୃଦ୍ଧିକୁ ଜୁନ୍ ତ୍ରୟମାସରେ ଦେଖିସାରିଛି। ଏବେଠାରୁ ବଜାରରେ ସୁଧାର ଧାରା ପରି ଫେରିବାର ସମ୍ଭାବନା ରହିଛି। ମାତ୍ର ଅଭିବୃଦ୍ଧି ତ୍ୱରିତ ନ ହୋଇ ଧୀରେ ଧୀରେ ଫେରିବ ବୋଲି ଏହା ସ୍ପଷ୍ଟ କରିଛି। ବଜାର ଆର୍ଥିକ ଅଭିବୃଦ୍ଧି କମିବା ଯୋଗୁଁ ଦେଶର ଚାହିଦା ଓ ପୁଞ୍ଜିନିବେଶ କମିଛି। କମ୍ପାନୀଗୁଡ଼ିକର ଉତ୍ପାଦନ ମଧ୍ୟ କମିଛି। କମ୍ପାନୀ ପକ୍ଷରୁ ହେଉଥିବା ଏକ ସର୍ବେକ୍ଷଣ ଅନୁସାରେ ଅଭିବୃଦ୍ଧି ଗୋଟିଏ ବର୍ଷ ମଧ୍ୟରେ ଫେରିବ ବୋଲି 50% କମ୍ପାନୀ ମତ ରଖିଛନ୍ତି। ନମ୍ବର 28 ପୁଣି ପାକିସ୍ତାନର ଅସ୍ତ୍ରବିରତି ଉଲ୍ଲଂଘନ। ପାକିସ୍ତାନର 4 ପୋଷ୍ଟ ଧ୍ୱଂସ କରିଲେ ଭାରତୀୟ ଯବାନ। 3 ପାକ ସୈନ୍ୟ ନିହତ। ଜମ୍ମୁ କାଶ୍ମୀର ପୁଞ୍ଚରେ ମଙ୍ଗଳବାର ପୁଣି ପାକିସ୍ତାନ ଅସ୍ତ୍ରବିରତି ଉଲ୍ଲଂଘନ କରିଛି। ଏହାର କଡ଼ା ଜବାବ ଦେଇଛି ଭାରତୀୟ ସେନା। ମିଳିଥିବା ସୂଚନା ଅନୁସାରେ ମଙ୍ଗଳବାର ସକାଳେ ନିୟନ୍ତ୍ରଣ ରେଖା ନିକଟରେ ପ୍ରବଳ ଗୁଳିଗୋଳା ମାଡ଼ କରିଥିଲା ପାକ୍। ଏହାଫଳରେ 2 ଭାରତୀୟ ଯବାନ ଆହତ ହୋଇଥିବାର ଖବର ମିଳିଛି। ଅପରପକ୍ଷରେ ପାକିସ୍ତାନକୁ ଭାରତୀୟ ଯବାନ ଦୃଢ଼ ଜବାବ ଦେଇ ପାକିସ୍ତାନର 4 ପୋଷ୍ଟ ଧ୍ୱଂସ କରିଥିବା ଜଣାଯାଇଛି। ଖାଲି ସେତିକି ନୁହେଁ, ଏହାଫଳରେ 3 ପାକ୍ ସୈନ୍ୟ ନିହତ ହୋଇଥିବାର ସୂଚନା ମିଳିଛି। ଏଣେ ପାକିସ୍ତାନ ଭାରତକୁ ଯୁଦ୍ଧ ଚମକ ଦେଉଥିବା ନେଇ ଭାରତ ସବୁବେଳେ ସତର୍କ ରହିଥିବା କୁହାଯାଉଛି। ନମ୍ବର 29 ଜଗାବଳିଆଙ୍କ ଚିକିତ୍ସାରେ 25 ଖର୍ଚ୍ଚ ହୋଇଛି। ଜଗାବଳିଆଙ୍କ ଚିକିତ୍ସା ପାଇଁ ମୋଟ 25 ଟଙ୍କା ଖର୍ଚ୍ଚ ହୋଇଛି। ଦିଲ୍ଲୀ ଏମ୍ସ ପକ୍ଷରୁ ଏହି ସୂଚନା ସୁପ୍ରିମକୋର୍ଟର ବରିଷ୍ଠ ଆଇନଜୀବୀ ତଥା ମାନବାଧିକାର କର୍ମୀ ରାଧାକାନ୍ତ ତ୍ରିପାଠୀଙ୍କୁ ପ୍ରଦାନ କରାଯାଇଛି। ତ୍ରିପାଠୀ ଜଗାବଳିଆଙ୍କର ସ୍ୱାସ୍ଥ୍ୟାବସ୍ଥା ଓ ସ୍ଥାନାନ୍ତରିତ ପ୍ରସଙ୍ଗରେ ନିକଟରେ ଏମ୍ସରୁ ରିପୋର୍ଟ ଲୋଡ଼ିଥିଲେ। ଏମ୍ସ ଦ୍ୱାରା ପ୍ରଦତ୍ତ ରିପୋର୍ଟରେ କୁହାଯାଇଛି ଯେ 2 ଶିଶୁଙ୍କର ସ୍ୱାସ୍ଥ୍ୟାବସ୍ଥାରେ ଉନ୍ନତି ହେଉଛି ଓ ସେମାନଙ୍କୁ ଆଇସିୟୁରେ ରଖାଯିବାର କୌଣସି ଆବଶ୍ୟକତା ନାହିଁ। ଜଗାବଳିଆଙ୍କ ସ୍ୱାସ୍ଥ୍ୟାବସ୍ଥା ଏବେ ସ୍ଥିର ହୋଇଥିବାରୁ ଏବେ କୌଣସି ଜିଲ୍ଲା କିମ୍ବା ରାଜ୍ୟସ୍ତରୀୟ ହସ୍ପିଟାଲରେ ସେମାନଙ୍କ ଚିକିତ୍ସା କରିହେବ ବୋଲି କୁହାଯାଇଛି। ତେବେ 2 ଶିଶୁଙ୍କ ଚିକିତ୍ସା ପାଇଁ ସମୁଦାୟ 25 ଟଙ୍କା ଖର୍ଚ୍ଚ ହୋଇଥିବା କୁହାଯାଉଛି। ନମ୍ବର 30 ପ୍ରବଳ ବର୍ଷା ପାଇଁ ଜିଲ୍ଲାକୁ ଅରେଞ୍ଜ ୟେଲୋ ୱାର୍ଣ୍ଣିଂ ଜାରି କଲା ପାଣିପାଗ ବିଭାଗ। ଆସନ୍ତା 24 ମଧ୍ୟରେ ପ୍ରବଳ ବର୍ଷା ପାଇଁ ରାଜ୍ୟର 8 ଜିଲ୍ଲାରେ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଥିବା ବେଳେ 9 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଥିବା ନେଇ ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଭାଗରୁ ସୂଚନା ଦିଆଯାଇଛି। ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଥିବା ଜିଲ୍ଲାଗୁଡ଼ିକ ମଧ୍ୟରେ କୋରାପୁଟ, କଳାହାଣ୍ଡି, ମାଲକାନଗିରି, ନବରଙ୍ଗପୁର, ବଲାଙ୍ଗୀର, କନ୍ଧମାଳ, ଗଞ୍ଜାମ ଓ ପୁରୀ ଆଦି ସାମିଲ ରହିଥିବା ବେଳେ ନୟାଗଡ଼, ଖୋର୍ଦ୍ଧା, ଜଗତସିଂହପୁର, ବୌଦ୍ଧ, ସୋନପୁର, ସମ୍ବଲପୁର, ବରଗଡ଼ ଓ କଟକ ଆଦି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଆଶା କରୁଛି 30 ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଆପଣଙ୍କୁ ନିଶ୍ଚିତ ଭାବେ ଭଲ ଲାଗିଥିବ। ବସ୍ ଗୋଟେ ଛୋଟ କମେଣ୍ଟ କରିକି ଜଣାନ୍ତୁ ଯେ ଆପଣଙ୍କୁ ନ୍ୟୁଜ୍ ଗୁଡ଼ିକ କେମିତି ଲାଗିଲା। ଏବଂ ହଁ, ଗୋଟେ ଲାଇକ୍ ଏବଂ ସେୟାର କରିବାକୁ ଭୁଲିବେନି। ଯଦି ଆମ ଚ୍ୟାନେଲ ପାଇଁ ନୂଆ ତାହେଲେ ନିଶ୍ଚିତ ଭାବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କାହିଁକି ନା ଏମିତି Top 30 ନ୍ୟୁଜ୍ ପ୍ରତିଦିନ ଆପଣମାନଙ୍କ ପାଇଁ ନେଇ ଆସୁଛି। ବସ୍ ଆଜି ପାଇଁ ଏଇଠି ରଖିବା, ପୁଣି ନେଇ ଆସିବି ଲାଟେଷ୍ଟ ଅପଡେଟ୍। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ଉତ୍କଳ ଜନନୀ।